ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଯାଇ ପହଞ୍ଚିଲୁ ଶ୍ରୀକ୍ଷେତ୍ର ଜୁଏଲାରେ। ବାପ ପୁଅ ଗାଡ଼ି ରଖିକିରି ସେଠୁ ବାହାରିଲେ। ଶ୍ରୀକ୍ଷେତ୍ର ଜୁଏଲାରୀ ଭିତରକୁ ପଶିଲୁ। ଦେଖିଲୁ କେତେ ରଙ୍ଗର ଡିଜାଇନ୍ ସବୁ ଗହଣା ଥୁଆ ହେଇଛି। ଆମ ପ୍ରଭୁର ଗୋଟେ ବଳା ଭାଙ୍ଗି ଯାଇଥିଲା। କହିଲା, "ମାମା, ଗୋଟେ ବଳା ଆଜି ଆଣିବା।" ତେଣୁ ମା ପୁଅ ବାହାରେ ଯାଇଥିଲୁ। ବାଟରେ ବାବା ଦେଖାହେଲେ, ବାବାଙ୍କୁ ବି ବସେଇ ନେଲୁ ଗାଡ଼ିରେ। ଯାଇକିନା ଦେଖିଲୁ ତା ବଳାଟାକୁ ଗହଣା ଦୋକାନରେ। ଗହଣା ଦେଖି ସାରିଲା ପରେ କେଉଁଟା ନେବା ସେ ବାଛିଲା। ବାଛି ସାରିଲା ପରେ କାନଫୁଲ ଦୁଇଟା ଦେଖିଲି। ତାପରେ ହେଉଛି ଓଜନ କରିବାକୁ ଦେଲେ। ଓଜନ କରି ଦେଇଦେଲେ। ଦେଖିଲା, କହିଲା, "ମାମା, ଭଲ ହେଇଛି।" ସେ ନିଜେ ନେଇକି ଦେଖିଦେଉଛି, ତାର ଖୋଲି ପକାଉଛି। ହେଇ ଖୋଲି ପାରୁନି। ମୋତେ କହୁଛି, "ମାମା, ଟିକେ।" ହେ ଖୋଲିଦେଲା। ଖୋଲି ଦେଇକିରି ମୋତେ ଦେଖାଉଛି, "ଦେଖ ମାମା, ମୋର କେମିତି ହେଇଛି।" ତାପରେ ଗହଣା ସେ ନିଜେ ଦେଖୁଛି କାଢ଼ିକିରି। ଦେଖିଦେଇକିରି ହାତରେ ପୁରେଇବ ବୋଲି କହୁଛି। ମୁଁ ଆଣିଲି ଘରକୁ। ଘରକୁ ଆଇଲା ପରେ ଦେଖାଉଛି, "ଦେଖ ଆମ ଗହଣାଟା କେମିତି ହେଇଛି, ତା ବଳାଟା କେତେ ସୁନ୍ଦର ହେଇଛି ଆମ ପ୍ରଭୁର ବଳା।" ଆପଣମାନେ ବି କୁହନ୍ତୁ କମେଣ୍ଟରେ, ବଳାଟା କେତେ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।